ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to our channel Notification Odisha ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଥିଲା, ତା ରିଜେକ୍ଟ ଲିଷ୍ଟଟି ଆପଣଙ୍କ ପଞ୍ଚାୟତ କିମ୍ବା ବ୍ଲକକୁ ଆପଣଙ୍କର ପଳେଇ ଆସିଥିବ। ତ ଆପଣ ଯେଉଁଠି ବି ଆପଣଙ୍କର ସୁଭଦ୍ରା ଯୋଜନାଟି ପକାଇଥିଲେ, ତ ଆପଣ ସେଇଠିକି ଯାଇ ବା ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଆବେଦନ ସ୍ଥିତି, ତ ଆପଣ ସେଠିକି ଯାଇ ବି ଦେଖିପାରିବେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆପ୍ରୁଭାଲ୍ ହୋଇଛି କି ଇ କେୱାଇସି ପେଣ୍ଡିଂ ଅଛି କିମ୍ବା ନାହିଁ। ତ ଆପଣ ଯାଇ ଚେକ୍ କରିଦେବେ। ତ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଅଛନ୍ତି, ଶ୍ରୀମତୀ ପ୍ରତିଭା ପରିଡ଼ା, ତ ସେମାନେ ସୂଚନା ଦେଇଛନ୍ତି ଯେ ଆଗାମୀ 24 ତାରିଖରେ ଆପଣଙ୍କର ଯେଉଁ ରହିଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଆସିଥିବ। ତ ଯେଉଁମାନେ ବି ସବୁ ଇ କେୱାଇସି କରିନାହାନ୍ତି, ତ ଇ କେୱାଇସି କରିଦିଅନ୍ତୁ ଏବଂ ଯାହା ବି କୌଣସି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଟିକେ ଆପଣ ପାଖରେ ଥିବା ଆପଣଙ୍କର ସାଇବର କ୍ୟାଫେକୁ ଯାଇ ଦେଖନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା, ଯଥା ଆଧାର ସଂଯୋଗୀକରଣ ନ ହୋଇଥିବା, ଯାହାର ଆଧାର ଲିଙ୍କ ନ ହୋଇଛି କିମ୍ବା ଆଧାର ତାଙ୍କର ଅଚଳ ହୋଇଛି, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା କିମ୍ବା ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଇ କେୱାଇସି ହେଇନଥିବ, ତ ଇତ୍ୟାଦି ସମସ୍ୟା ରହିଛି, ତ ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟି, ୱାର୍ଡ଼ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ପରାମର୍ଶ ଦିଆଯାଉଛି। ତ ସେମାନେ କ'ଣ କରୁଛନ୍ତି? ଆପଣଙ୍କ ବ୍ଲକ କିମ୍ବା ପଞ୍ଚାୟତ, ଆପଣଙ୍କର ମ୍ୟୁନିସିପାଲିଟି ହେଉ କିମ୍ବା ୱାର୍ଡ଼ କାର୍ଯ୍ୟାଳୟରେ ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟଟି ରହିଛି, ତାହା ସେମାନେ ଆପଣଙ୍କୁ ଯାହା ବି ଆପଣଙ୍କର ସମସ୍ୟାଟି ହେଇଛି, ତ ସେମାନେ ଆପଣଙ୍କ ୱାର୍ଡ଼ କିମ୍ବା ବ୍ଲକକୁ ସେ ଇଏରେ ଆପଣଙ୍କର ସେ ଯେଉଁ ତାଲିକାଟି ଦେଇ ଦେଇଛନ୍ତି। ତ ଆପଣ ସେଠି ଯାଇ ଆପଣଙ୍କର ଚେକ୍ କରନ୍ତୁ ଯେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ଟଙ୍କାଟି ମିଳିନି, ସୁଭଦ୍ରା ଟଙ୍କାଟି। ତ ଆପଣ ଯାଇ ସେଠି ଚେକ୍ କରନ୍ତୁ। ତ ଏଠି ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ କହିଛନ୍ତି। ତ ଏଠି ଆପଣଙ୍କର କୁହାଯାଇଛି ଯେ ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀମାନଙ୍କ ରିଜେକ୍ସନ୍ ଲିଷ୍ଟ ପଠାଇ ଦିଆଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଯାହାର ବି ରିଜେକ୍ଟ ହେଇଛି, ତାହା ଆପଣଙ୍କର ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ଆପଣ ପାଇପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କ ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଯେଉଁମାନଙ୍କର ବି ହେଇନି, ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି କାହାର, ତ କାହାର ଇ କେୱାଇସି ହେଇନି, କାହାର ଆକାଉଣ୍ଟ ଚାଲୁନି, କାହାର ଆଧାର ସହିତ ଲିଙ୍କ ନାହିଁ, କାହାର ଡିବିଟି ହୋଇନଥିବ, ତ ଯେଉଁମାନଙ୍କର ସବୁ ରିଜେକ୍ଟ ହେଇଛି, ସେମାନେ ସବୁ ଦେଖିଦେବେ। କାହାର ବି ରହୁଛି, କିଏ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି କିମ୍ବା କାହାକୁ ଷ୍ଟାଇପେଣ୍ଡ ମିଳୁଛି, ତ ଏଇଭଳି ଯାହା ବି କୌଣସି ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ତ ଆପଣ ଚେକ୍ କରିଦେବେ। ଯେଉଁମାନଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟ କାରଣରୁ ରିଜେକ୍ଟ ହୋଇଥିବା ଉଲ୍ଲେଖ କରାଯିବ। ଯେଉଁମାନଙ୍କର କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟ କାରଣରୁ ରିଜେକ୍ଟ ହୋଇଥିବା ମହିଳା ହିତାଧିକାରୀଙ୍କ ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। କ'ଣ ପାଇଁ ଆପଣଙ୍କର ଏଇଟା ରିଜେକ୍ଟ ହେଇଛି, ତାହା ଆପଣଙ୍କ ପଞ୍ଚାୟତକୁ ପଠାଯିବ। ତେବେ ସିଏ ଏଠି କହିଛନ୍ତି ଯେ ଆପଣ ଭିଡ଼ ନକରି ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟ ମଧ୍ୟ ସେମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଶ୍ରୀମତୀ ପରିଡ଼ା। ଏହାପରେ ପୁଣି ଥରେ ଡିସେମ୍ବର ମାସରେ ସମସ୍ତଙ୍କୁ ସାମିଲ କରାଯିବ, ଯାହାକି ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ, ତାହା ଡିସେମ୍ବର ମାସରେ କରାଯିବ। ତେବେ ଏହି ପର୍ଯ୍ୟାୟରୁ ପ୍ରାୟ କୋଟିଏରୁ ଅଧିକ ମହିଳା ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି। ତ ଡିସେମ୍ବର ମାସରେ ଆପଣଙ୍କର ସେକେଣ୍ଡ କିସ୍ତିଟି ଆସିବ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟରେ ପ୍ରାୟ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ଆପଣଙ୍କର ସାମିଲ ହୋଇପାରିବେ। ତ ଆପଣଙ୍କୁ ମୁଁ କହି ରଖିବି ଯେ ଆପଣମାନଙ୍କର ଯେଉଁମାନଙ୍କର ସବୁ ଇ କେୱାଇସି ପେଣ୍ଡିଂ ଅଛି କିମ୍ବା ଇ କେୱାଇସି ସକ୍ସେସଫୁଲ୍ ହେଇନି, ଆପଣଙ୍କ ନିକଟସ୍ଥ ସାଇବର କ୍ୟାଫେ ହୁଅନ୍ତୁ କିମ୍ବା ଯେକୌଣସି ଆପଣଙ୍କର ଇଣ୍ଟରନେଟ୍ ଅଛି, ଆପଣଙ୍କର ଇଣ୍ଟରନେଟ୍ ଏକ୍ସଟ୍ରିମ୍ ଅଛି, ଆପଣ ସେଇଠିକି ଯାଆନ୍ତୁ। ଆପଣଙ୍କ ଫର୍ମଟିକୁ ତାଙ୍କୁ କୁହନ୍ତୁ କ'ଣ ଅସୁବିଧା ଅଛି ଆପଣଙ୍କ ଆକାଉଣ୍ଟରେ। ତ ଆପଣ ଆକାଉଣ୍ଟଟିକୁ ଦେଖିକିନି ସେଇ ଅନୁସାରେ ଆପଣଙ୍କର ଇଏ କରନ୍ତୁ। ତା ପୂର୍ବରୁ ଆପଣଙ୍କ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ କରନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି KYC ଦେଇଦିଅନ୍ତୁ। ଏବଂ ତା ସହିତ ଆପଣଙ୍କର ଫାଷ୍ଟ ଆପଣଙ୍କର ମେନଲି ଆପଣ ଦେଖିବେ DBT। DBT ହେଉଛି ଆମର ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ଏଇଟା ନଥିଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ମିଳିବ ନାହିଁ। ସେମାନେ ପଇସା ପଠାଉଛନ୍ତି DBT ଆଧାରରେ, DBT ମାଧ୍ୟମରେ। ଆପଣ ଯଦି DBT ନ କରିବେ, ଯଦି ଆପଣଙ୍କର ନ ହେଇଥିବ, ତାହେଲେ ଆପଣ ଯାଇ DBT କରିଦିଅନ୍ତୁ। ତ ଆପଣ ଦେଖିଦେବେ, ଯଦି ଆପଣଙ୍କର ଗୋଟେରୁ ଅଧିକା ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ସେଥିରେ ବି ମଧ୍ୟ ଦେଖିଦେବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ DBT ଅଛି, ତ ସେତିକି ଆପଣଙ୍କର ପଇସାଟି ଯିବ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।